ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଏସ୍ଏସ୍ ୱାଚ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରକୃତି ଆମକୁ ଅନେକ ଛୋଟ ଛୋଟ ଘଟଣାରୁ ଆମ ବର୍ତ୍ତମାନ ଭବିଷ୍ୟତରେ ଘଟିବାକୁ ଯାଉଥିବା ଶୁଭ ଅଶୁଭର ସଂକେତ ଦେଇଥାଏ। ଯଦି ଆମେମାନେ ସେସବୁ ସଂକେତକୁ ବୁଝିପାରନ୍ତେ, ତେବେ ତାହା ଭଲ ହୁଅନ୍ତା। କିନ୍ତୁ ଆମେମାନେ ସେସବୁକୁ ବୁଝିପାରନ୍ତିନି, ଅଣଦେଖା କରନ୍ତି। ଆଜି ଆମେ ଜାଣିବା କିଛି ବିଶେଷ ଚଢ଼େଇମାନଙ୍କ ଦ୍ୱାରା ଆମକୁ କି କି ସଂକେତ ମିଳେ ଏବଂ ସେହି ସଂକେତର ଅର୍ଥ କ'ଣ ହୋଇଥାଏ। ପ୍ରଥମେ ଆମେ ଜାଣିବା କାଉ ପକ୍ଷୀ ବିଷୟରେ। କାଉ ଏକ ସାଧାରଣ ପକ୍ଷୀ ଅଟେ। କାଉକୁ କେହି ପସନ୍ଦ କରନ୍ତିନି। କାଉର କର୍କଶ ଶବ୍ଦ ସମସ୍ତଙ୍କୁ ବିରକ୍ତ ଲାଗିଥାଏ। କିନ୍ତୁ ଏହି କାଉ ଆମକୁ ଅନେକ ଶୁଭ ଅଶୁଭର ସଂକେତ ଦେଇଥାଏ। ଯଦି ଗୋଟେ ସ୍ଥାନରେ ଦଳେ କାଉ ବସି ଜୋରରେ ରାବୁଥିବାର ଦୃଶ୍ୟ ଆପଣ ଦେଖନ୍ତି, ତେବେ ଆପଣ ତୁରନ୍ତ ସେଇ ଜାଗାରୁ ଚାଲି ଆସିବେ, କାରଣ ସେଠାରେ କିଛି ବିପଦ ଘଟିବାର ସଂକେତ ସେମାନେ ଦେଇଥାନ୍ତି। କାଉଟିଏ ଯଦି ଆପଣଙ୍କ ମୁଣ୍ଡ ଉପର ଦେଇ ଉଡ଼ିଯାଏ, ତାହା ଅଶୁଭ ହୋଇଥାଏ। ହେଲେ କାଉଟିଏ ଯଦି ଏକ ପାଣିଭରା ପାତ୍ର ଉପରେ ବସି ପାଣି ପିଉଥିବାର ଆପଣ ଦେଖନ୍ତି, ତାହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ସେଥିପାଇଁ ଘର ଆଗରେ ପାଣିଭରା ପାତ୍ରଟିଏ ରଖିବା ଉଚିତ, ଯାହାଫଳରେ ପ୍ରତିଦିନ କାଉ ପାଣି ପିଉଥିବାର ଦୃଶ୍ୟ ଆପଣମାନେ ଦେଖିପାରିବେ। ଦ୍ୱିତୀୟରେ ଆମେ ଜାଣିବା ହଳଦୀ ବସନ୍ତ ବିଷୟରେ। ହଳଦୀ ବସନ୍ତକୁ ଆମେ ଏକ ଶୁଭ ପକ୍ଷୀ ବୋଲି ମାନିଥାଉ। ସକାଳୁ ସକାଳୁ ହଳଦୀ ବସନ୍ତଟିଏ ଗଛ ଡାଳରେ ବସିଥିବାର ଯଦି ଆପଣ ଦେଖନ୍ତି, ତାହା ବହୁତ ଶୁଭ ହୋଇଥାଏ। ଦିନଟି ଆପଣଙ୍କର ଭଲରେ କଟେ। ଯାତ୍ରାରେ ଯାଉଥିବା ବେଳେ ଯଦି ଆପଣ ହଳଦୀ ବସନ୍ତଟିଏ ଦେଖନ୍ତି, ତେବେ ଯାତ୍ରାଟି ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। କେବେ ଯଦି ହଳଦୀ ବସନ୍ତଟିଏ ଭୂମି ଉପରେ ବସିଥିବାର ଆପଣ ଦେଖନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ମନର ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହୋଇଯିବ। ତୃତୀୟରେ ଆମେ ଜାଣିବା ଟିକି ଚଢ଼େଇମାନଙ୍କ ବିଷୟରେ। ଏମାନେ ଆମକୁ କ'ଣ ସଂକେତ ଦେଇଥାନ୍ତି? ଟିକି ଚଢ଼େଇ ଏକ ନିରୀହ ଡରୁଆ ପକ୍ଷୀ ହୋଇଥାନ୍ତି। ଏମାନେ ସହଜରେ କାହା ପାଖକୁ ଯାଆନ୍ତିନି। ଯଦି ଆପଣଙ୍କ ଘର ଆଗରେ କିଛି ଟିକି ଚଢ଼େଇ ବୁଲୁଥିବାର ଆପଣ ଦେଖନ୍ତି, ତେବେ ତାହା ବହୁତ ଶୁଭ ହୋଇଥାଏ। ଆପଣଙ୍କ ଘରକୁ ଅତିଥି ଆସିଥାନ୍ତି। ଟିକି ଚଢ଼େଇଟିଏ ହଠାତ୍ ଯଦି ଆପଣଙ୍କ ଘରକୁ ବିନା ଭୟରେ ଉଡ଼ି ଆସି ଘର ସାରା ଉଡ଼ି ବୁଲେ, ତେବେ ଜାଣନ୍ତୁ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ସୃଷ୍ଟି ହେଉଛି। ଏହିପରି ଘରକୁ ସେମାନେ ବିନା ଭୟରେ ଆଶ୍ରୟ ନେବାକୁ ଚାଲି ଆସନ୍ତି। ଯଦି ଟିକି ଚଢ଼େଇ ଆପଣଙ୍କ ଘରେ ତାର ବସା ତିଆରି କରି ରହେ, ତେବେ ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଆପଣଙ୍କର ସବୁ କାମ ଶୁଭ ହୋଇଥାଏ। ଚଢ଼େଇ ଯଦି ଘରକୁ ଯିବା ଆସିବା କରୁଥାଏ, ତାହେଲେ ଆପଣଙ୍କୁ ଧନ ପ୍ରାପ୍ତି ହୁଏ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଚତୁର୍ଥରେ ଆମେ ଜାଣିବା ମୟୂର ପକ୍ଷୀ ବିଷୟରେ। ମୟୂର ଏକ ସୁନ୍ଦର ନିରୀହ ପକ୍ଷୀ ଅଟେ। ଯାତ୍ରାରେ କିମ୍ବା କୌଣସି ଜରୁରୀ କାର୍ଯ୍ୟରେ ଯାଉଥିବା ବେଳେ ଯଦି ଆପଣ ମୟୂର ଦେଖନ୍ତି କିମ୍ବା ମୟୂରର ସ୍ୱର ଶୁଣନ୍ତି, ତେବେ ଆପଣଙ୍କ କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ଯାତ୍ରା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହିପରି ଅନେକ ପକ୍ଷୀ ଅଛନ୍ତି, ଯେଉଁମାନେ କି ଆମ ଆଗତ ଭବିଷ୍ୟତରେ ଘଟିବାକୁ ଥିବା ଶୁଭ ଅଶୁଭର ସଂକେତ ଦେଇଥାନ୍ତି। ଆଜିକାଲି ତ ଚଢ଼େଇମାନଙ୍କ ସଂଖ୍ୟା ଦିନକୁ ଦିନ କମିବାକୁ ଲାଗୁଛି। ଆମେମାନେ ଚେଷ୍ଟା କରିବା ଏହି ପକ୍ଷୀ ଜଗତକୁ ବଞ୍ଚାଇ ରଖିବାକୁ। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।